ଏହି ଜୁସ୍କୁ ଯଦି ଆପଣ ଡେଲି ସକାଳେ ଖାଲି ପେଟରେ ପିଉଛନ୍ତି ତାହେଲେ ଜୀବନ ସାରା ପାଇଁ ଆପଣଙ୍କୁ କେବେ ରୋଗ ହେବ ନାହିଁ, ବ୍ଲଡ୍ ପ୍ରେସର ଆପଣଙ୍କର ବଢ଼ିବ ନାହିଁ, ଆଖି ପୁରା ସୁସ୍ଥ ରହିବ, କେବେ ଚଷମା ବି ଲାଗିବ ନାହିଁ, ଦେହ ମୁଣ୍ଡ ସବୁ ଠିକ୍ ରହିବ। ତାହେଲେ ଏଥିପାଇଁ କ'ଣ ଆବଶ୍ୟକ ମୁଁ ଦେଖାଉଛି। ପ୍ରଥମେ ମୁଁ ନେଇଛି 50 ଗ୍ରାମର ଅଦା, ତାର ଭଲ ଭାବରେ ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା ଏବଂ ଏହାକୁ ଗୋଟିଏ ଗ୍ରାଇଣ୍ଡିଂ ଜାର୍ରେ ଏବେ ଦେଇଦେବା। ଏବେ ଗୋଟିଏ ନେଇଛି ଅରେଞ୍ଜ, ତାକୁ ମଧ୍ୟ ଏମିତି ମଝିରୁ କାଟିବେ 2 ପିସ୍ରେ। ଏବେ ତାର ଜୁସ୍ ବାହାର କରିନେବା। ଯଦି ଜୁସ୍ ବାହାର କରିବାର ଏମିତି କିଛି ନାହିଁ ତାହେଲେ ତାର କଷା ପିସ୍ ପିସ୍ ବାହାର କରିନେବେ ଏବଂ ତାକୁ ହିଁ ଡାଇରେକ୍ଟ ଗ୍ରାଇଣ୍ଡିଂ ଜାର୍ରେ ଦେଇଦେବେ। ଏବେ ନେଇଛି ଗୋଟେ ଲେମ୍ବୁ, ଲେମ୍ବୁକୁ ମଧ୍ୟ ସେମିତିକା ମଝିରୁ କାଟି ନେବା ଏବଂ ତାର ଜୁସ୍କୁ ଆମେ ବାହାର କରିନେବା। ଏହି ଜୁସ୍କୁ ସେଇ ଗ୍ରାଇଣ୍ଡିଂ ଜାର୍ରେ ଦେଇଦେବା। ତାହେଲେ ଏଠି 3ଟି ଜିନିଷ ହେଲା, ଅଦା ହେଲା, ଅରେଞ୍ଜ ଜୁସ୍ ହେଲା ଏବଂ ଲେମ୍ବୁ ଜୁସ୍। ଏବେ ଏଥିରେ ମୁଁ ମିଶାଉଛି 1 ସ୍ପୁନ୍ ହଳଦୀ ଗୁଣ୍ଡ। ଯଦି ହଳଦୀ ଗୁଣ୍ଡ ବଦଳରେ ଆପଣ ଗୋଟା ହଳଦୀ ଦେଇପାରୁଛନ୍ତି ତାହେଲେ ଆହୁରି ବଢ଼ିଆ। ଏବଂ ଏଥିରେ ଏବେ ମୁଁ ଦେଉଛି 200 ml ପାଣି। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିନେବା। ଏହି ଜୁସ୍କୁ ପ୍ରଥମେ ଘରେ ତିଆରି କରନ୍ତୁ ଏବଂ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଭାବରେ ତାପରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏବେ ଏହାକୁ ଆମେ ଛାଣି ନେବା ଗୋଟେ ଷ୍ଟ୍ରେନର୍ରେ ଏବଂ ଏହି ଜୁସ୍କୁ ଆପଣ ଫ୍ରିଜ୍ରେ ରଖିପାରିବେ ଏବଂ ପ୍ରତିଦିନ ସକାଳେ ଖାଲି ପେଟରେ 15ରୁ 20 ml ପିଇପାରିବେ। ଯଦି ପ୍ରତିଦିନ ପିଉନାହାନ୍ତି ତାହେଲେ ସପ୍ତାହକୁ ନିହାତି ଭାବରେ 2ରୁ 3 ଦିନ ପିଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ନିଜର ବଡି ସୁସ୍ଥ ରହିବ। ଏହି ଜୁସ୍ ହେଉଛି ଆମର ପୁରୁଣା କାଳିଆ ଯେଉଁ ଦାଦିମା ମାନଙ୍କର ରେସିପି, ତ ତାକୁ ଆମେ ଏବେ ଟ୍ରାଏ କରିବା ଏବଂ ସୁସ୍ଥ ରହିବା ପାଇଁ ଚେଷ୍ଟା କରିବା। ତ ଏଇଟା ପିଲାମାନେ ଆପଣଙ୍କର ଦେଖିବେ ମେଡ଼ିସିନର ଖାଇବା ମାତ୍ରା ନିଶ୍ଚୟ ଭାବରେ କମିଯିବ। ତାହେଲେ ଏହାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ, ଆଜି ହିଁ ବନାନ୍ତୁ ଏବଂ ଟ୍ରାଏ କରନ୍ତୁ ଏବଂ ଏହାକୁ ଷ୍ଟୋର୍ କରନ୍ତୁ ଫ୍ରିଜ୍ରେ।